ସାଧାରଣତନ୍ତ୍ର ଦିବସ ଆମ ଭାରତବର୍ଷରେ ପାଳନ ହେଉଛି। ବିଶ୍ୱ ଏହାକୁ ଦେଖୁଛି। ତେବେ ସାଧାରଣତନ୍ତ୍ର ମାନେ ଆଜିଠାରୁ ପ୍ରକୃତରେ ସାଧାରଣ ଲୋକମାନଙ୍କ ଦ୍ୱାରା ଆଇନ ପ୍ରଣୟନ ହେଲା। ଭାରତବର୍ଷର ସମ୍ବିଧାନ କାର୍ଯ୍ୟକାରୀ ହେଲା। ଅଗଷ୍ଟ 15 ଦିନ ସେମାନେ ଇଂରେଜ ଡିକ୍ଲେୟାର କରିଥିଲେ ଯେ ଆମେ ଭାରତକୁ ଛାଡ଼ିବୁ। କିନ୍ତୁ ସାଧାରଣତନ୍ତ୍ର ଦିବସରେ ଆଜି ହେଉଛି ପ୍ରକୃତ ଦିନ, ଯେଉଁ ଦିନରେ ସେ ପ୍ରକୃତ ଦେଶକୁ ଆମକୁ ସମର୍ପିତ କରି ସ୍ୱଦେଶକୁ ଫେରିଗଲେ। ତେବେ ସାଧାରଣ ଲୋକମାନଙ୍କୁ ସମ୍ମାନ ଦେବା, ସାଧାରଣ ଲୋକଙ୍କ କଥା ବୁଝିବା, ସେ ପ୍ରକୃତରେ ଆମ ଦେଶରେ ଚାଲିଛି କି ନା ତାକୁ ମଧ୍ୟ ଅନୁସନ୍ଧାନ କଲେ ଜଣାପଡ଼ିବ। ଅନେକ ମଧ୍ୟ ଅନୁସନ୍ଧାନ କରିଛନ୍ତି ଏବଂ ଜାଣିପାରିଛନ୍ତି। ତା ନହେଲେ ଜନ ଅସନ୍ତୋଷ ଏତେ ପ୍ରବଳ ମାତ୍ରାରେ ବଢ଼ନ୍ତାନି। ତେଣୁ ସାଧାରଣ ଲୋକ ବୁଲିବେ, ପିନ୍ଧିବେ, ଖାଇବେ, କଥା କହିବାର ଅଧିକାର ପାଇବେ, ସବୁଥିରେ ସେମାନଙ୍କର ସ୍ଥାନ ରହିବ। ଇଏ କଥାଟା ହେଉଛି ସାଧାରଣତନ୍ତ୍ର ଦିବସର ଏକ ମହାନୁଭବ କଥା। କେବଳ ରାଜା କହିବେ, ମନ୍ତ୍ରୀ କହିବେ, ସେନାପତି କହିବେ, କୋଟୱାଲ କହିବେ, ଏ କଥା ନୁହେଁ। କହିବେ ସାଧାରଣତନ୍ତ୍ର। ତେଣୁ ଆଜି ସେହି ପବିତ୍ର ସାଧାରଣତନ୍ତ୍ର ଦିବସରେ ବଳିଆ ଜଣେ ସାଧାରଣ ଲୋକ ହିସାବରେ ମୋର ପ୍ରିୟ ସାଧାରଣ ଜନତାମାନଙ୍କୁ ନମସ୍କାର କରିବା ସହିତ ସମସ୍ତଙ୍କର ଶୁଭକାମନା କରୁ। ସର୍ବେ ଭବନ୍ତୁ ସୁଖୀ।